ଚାଲନ୍ତୁ ପ୍ରସ୍ତୁତ କରିବା ବିହାର ପ୍ରସିଦ୍ଧ ଠେକୁଆ ପିଠା, ଯାହା ପ୍ରତ୍ୟେକଟି ବିହାର ପରିବାରରେ ଛଟ୍ ପୂଜାରେ ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ଅଟା ନେଇଛି। ଯେଉଁ ଅଟା ଆପଣ ରୁଟି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଛନ୍ତି, ସେଇ ଅଟା ସହିତ ଅଧ କପ୍ ସୁଜି ମିଶାଇ ନେବେ ଏବଂ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଲୁଣ ଦେଇସାରିଲା ପରେ ଅଟା, ସୁଜି ଓ ଲୁଣକୁ ଭଲ ଭାବରେ ମିଶାଇ ନେବେ। ଏହାପରେ ଆପଣ ମୟନ ଦେବେ। ମୟନ ଦେଲେ ଆପଣଙ୍କର ଠେକୁଆ ପିଠାଟି ଭିତରୁ ନରମ ଓ ବାହାରୁ କ୍ରଞ୍ଚି ନିଶ୍ଚିତ ଭାବରେ ହେବ। ମୟନ ଦେବା ପାଇଁ ଆପଣ ଗୁଆ ଘିଅ କିମ୍ବା ତେଲର ବ୍ୟବହାର କରିପାରିବେ। ତେଲରେ ରିଫାଇନ୍ ତେଲର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଗୁଆ ଘିଅ ଦେଇ ରଖିଛି। ଗୁଆ ଘିଅ ମୁଁ 2 ଚାମଚ ନେଇଛି। 2 ଚାମଚ ଗୁଆ ଘିଅ ନେଲା ପରେ ଏହାକୁ ମୁଁ ଭଲ ଭାବରେ ମିଶ୍ରଣ କରିଦେଇଛି। ଏହାପରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଏବଂ ପାନମଧୁରୀ 2 ଚାମଚ ବ୍ୟବହାର କରିଛି। ପାନମଧୁରୀ ଆପଣଙ୍କର କମ୍ପଲସରି ଏବଂ ଗୋଲମରିଚ ଗୁଜୁରାତି ଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ। ଏହାପରେ ଏହାକୁ ହାତରେ ଭଲ ଭାବରେ ମିଶାଇ ନେବେ। ଏହାପରେ ଗୁଡ଼କୁ ମୁଁ ଆବଶ୍ୟକ ମୁତାବକ ଗୁଡ଼କୁ ପାଣି କରିକି ରଖିଛି। ଗୁଡ଼ ପାଣି କରି ରଖିଲେ ଅଟା ଚକଟିବାକୁ ସୁବିଧା ହୁଏ ଏବଂ ଭଲ ଭାବରେ ଅଟା, ସୁଜି, ଲୁଣ ଏବଂ ଅନ୍ୟ ଜିନିଷ ଗୁଡ଼ିକ ଭଲ ଭାବରେ ପରସ୍ପର ସହିତ ମିଶିଯିବେ। ଆପଣ ଯେଉଁ ଚକଟା ପ୍ରସ୍ତୁତ କରିବେ ତାହା ଅତ୍ୟଧିକ ଟାଣ କିମ୍ବା ଅତ୍ୟଧିକ ନରମ କରିବେ ନାହିଁ। ଚକଟି ସାରିଲା ପରେ ଅଧ ଚାମଚ ଗୁଆ ଘିଅ ଦେଇ ଆଉ ଥରେ ଭଲ ଭାବରେ ମିଶାଇ ନେବେ ଏବଂ ଏହାକୁ 5 ମିନିଟ୍ ପାଇଁ ଆପଣ ସାଇଡ଼ରେ ରଖିନେବେ। ଏହା ସହିତ ଆପଣ କଟା ହୋଇଥିବା ନଡ଼ିଆ, କଞ୍ଚା ନଡ଼ିଆ ହେଉ କିମ୍ବା ଶୁଖିଲା ନଡ଼ିଆ, ଯାହାକୁ ଆମେ ଖୁରୁଡ଼ି ନଡ଼ିଆ କହୁ, ସେଇ ନଡ଼ିଆ ବି ଆପଣ ନେଇପାରିବେ। ମୁଁ ଏଠି କଞ୍ଚା ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି ଆଉ ତାହାକୁ ମୁଁ ଏଇ ଯେଉଁ ଅଟା ଦଳାରେ ମିଶାଇ ଦେଇଛି। ଏହାପରେ ହାତରେ ବିଭିନ୍ନ ଆକୃତିର ପିଠା ଗଢ଼ିପାରିବେ। ଏହିପରି ଭାବରେ ମୁଁ ହାତରେ ଓ ଚାମଚ ସାହାଯ୍ୟରେ ପିଠା ଗୁଡ଼ିକୁ ଗଢ଼ି ନେଇଛି। ଗ୍ୟାସ୍ରେ ତେଲ କଡ଼େଇ ବସେଇ ଆପଣ ନରମ ଆଞ୍ଚରେ ପିଠା ଗୁଡ଼ିକୁ ଛାଣି ନେବେ। ଯେତେବେଳେ ଆପଣ ପିଠା ଛାଣୁଛନ୍ତି, ମନେ ରଖିଥିବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରହିବ। ପ୍ରଥମେ ପିଠାକୁ ଲୋ ଫ୍ଲେମ୍ରେ ପକାଇବେ ଏବଂ ଗୋଟେ ସାଇଡ଼୍ ହୋଇଗଲା ପରେ ଯେତେବେଳେ ନା ଲାଲ ଲାଲ ହୋଇଯିବ, ଆର ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ଏହାପରେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇ ଦେଇଛି ଏବଂ ମୋର ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ କରନ୍ତୁ ଏବଂ ମୋତେ ଜଣାନ୍ତୁ।